କ୍ଷେତ ସାଇଡ଼ରେ ଗୋଟେ ବାଉଁଶ ବାଡ଼ିଟା ପୋତା ହେଇଛି। ତା ଉପରେ ଦେଖିପାରୁଥିବେ, ଗୋଟେ ଜାଲଟା ଟଣା ହେଇଛି। ଦେଖିବା, ଆଗକୁ ଗୋଟେ ପକ୍ଷୀଟା ଗୋଟେ ଜାଲରେ ବାଜି ଯାଇଛି। ଦେଖିବା ତ, ଏମିତି ଆପଣମାନେ କରାଟିଆ ଧାନକୁ ଚାଷ କଲାବେଳେ ପକ୍ଷୀମାନେ ଯଦି ଆସିକି ଧାନ ଗୁଡ଼ା ଖାଆନ୍ତି, ତ ଏମିତି ଆପଣମାନେ ଜାଲଟା ଲଗେଇକି ପକ୍ଷୀମାନଙ୍କୁ ରଖିପାରିବେ। ତ ଦେଖିବା, ଆଗକୁ ଧାନଟା କେମିତି ଖାଇଛନ୍ତି। ଧାନ ଗୁଡ଼ା ଦେଖିବା, ଭଲ ଅଛି କି ସେମିତି ଖାଇଛନ୍ତି ଦେଖିବା। ଦେଖିପାରୁଥିବେ, ଧାନ ଗୁଡ଼ା କେମିତି ପକ୍ଷୀମାନେ ଖାଇ ଦେଇଛନ୍ତି। ସବୁ ପୁରା ମଞ୍ଜି ଗୁଡ଼ା ଖାଇ ଦେଇକିନା ଚୋପା ଗୁଡ଼ା ଖାଲି ଦେଖାହେଉଛି, ଏଇଟା ଧଳା ଧଳା। ତ ଆପଣମାନେ ଏମିତି ଜାଲଟା ଲଗେଇକିନା ପକ୍ଷୀମାନେ ଆଉ ଆସିପାରିବେନି ସେଠି। ତ କରାଟିଆ ଧାନ ସବୁ କେମିତି ହେଇଛି, ଆପଣମାନେ କମେଣ୍ଟରେ ଟିକେ ଜଣେଇବେ। କରାଟିଆ ଧାନ ଆପଣମାନେ ଗାଁରେ ଚାଷ ହେଉଛି କି ନାହିଁ? ପକ୍ଷୀମାନେ ଆଉ ଧାନ ଖାଇବାକୁ ଆଉ କ୍ଷେତକୁ ପଶି ପାରିବେନି।